ପ୍ରଥମେ କ'ଣ କରିବେ, ଛୋଟ ଛୋଟ ବୁଟ ନେଇଯିବେ। ତାପରେ କ'ଣ କରିବେ, ମୁଗକୁ ଯେଉଁ ବତୁରେଇକି ରଖିଥିଲି ତା ଭିତରେ ଦେଇଦେବେ। ଅଳ୍ପ ଟିକେ ପିଆଜ ଦେଇଦେବେ। ଟମାଟୋ ଯେଉଁ କାଟିକି ରଖିଥିଲି ତା ଭିତରେ ଦେଇଦେବେ। କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତା ଭିତରେ ଦେଇଦେବେ। କାକୁଡ଼ି କାଟିକି ରଖିଛି ତା ଭିତରେ ଦେଇଦେବେ। ଲେମ୍ବୁ ଟିକେ ଏମିତି ଚିପିଦେବେ। ତାପରେ ଟିକେ ସନ୍ଧୁବ ଲୁଣ ତାପରେ ଦେଇଦେବେ। ଦେଇସାରିଲା ପରେ ଗୋଟେ ସ୍ପୁନରେ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇସାରିଲା ପରେ ଏଇଟାକୁ ବ୍ରେକଫାଷ୍ଟ କରିବେ। ଯଦି ଆପଣଙ୍କୁ ଇଚ୍ଛା ହେବ ଧନିଆ ପତ୍ର ଦେବା ପାଇଁ, ତାହେଲେ ଧନିଆ ପତ୍ରକୁ ଟିକି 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 କଇଁଚିରେ କାଟିଦେବେ ଆଉ ତା ଭିତରେ ଦେଇଦେବେ। ବାସ୍ ହେଇଗଲା। ଯେଉଁମାନେ ଡାଏଟିଂ କରୁଛନ୍ତି ତାଙ୍କ ପାଇଁ ଏଇ ଆଇଟମ୍ ବହୁତ ଦରକାର। ସକାଳେ ଏଇଟା ବ୍ରେକଫାଷ୍ଟ କରିବେ। କଢ଼େଇ ବସେଇଦେଲି ମୁଁ। ଲାଉକୁ ଏମିତି ଛୋଟ ଛୋଟ ପିସ୍ କାଟିଛି, ଏତିକି ଛୋଟ ଛୋଟ ପିସ୍ ଆପଣମାନେ କାଟିଦେବେ। ଆଉ ଏଇ ଛୋଟିଆ ବାଉଲରେ ଗୋଟେ ବାଉଲ ବୁଟ ଡାଲି ମୁଁ ବତୁରେଇକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି। ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଦେଇସାରିଲା ପରେ ଆମେ କ'ଣ କରିବା, ପ୍ରଥମେ ବୁଟ ଡାଲିକୁ ଆମେ ତା ଭିତରେ ଦେଇଦେବା। ଏଇଟା ହେଉଛି ଲାଉ ବୁଟ ଡାଲି ସନ୍ତୁଳା। ଅଳ୍ପ ଟିକେ ଘାଣ୍ଟିଦେବା। ଘାଣ୍ଟି ଦେଇସାରିଲା ପରେ ସେଇ ଟମାଟୋ ଲାଉ ସବୁ ତା ଭିତରେ ଆମେ ପକେଇଦେବା। ସବୁ ପକେଇ ସାରିଲା ପରେ ଯାଇ ଲୁଣ ଟିକେ ପକେଇଦେବା। ପକେଇ ସାରିଲା ପରେ ତାକୁ କ'ଣ କରି ଆମେ ଘାଣ୍ଟିଦେବା। ହଳଦୀ ଗୁଣ୍ଡ ପଡ଼ିବନି, ଲଙ୍କା ଗୁଣ୍ଡ ପଡ଼ିବନି, କଞ୍ଚା ଲଙ୍କା ଦୁଇଟା ମୁଁ ପକେଇବି, ତା ଭିତରେ କିଛି ପଡ଼ିବନି, ନା ହଳଦୀ ଗୁଣ୍ଡ, ନା ଲଙ୍କା ଗୁଣ୍ଡ, ନା ମସଲା ଗୁଣ୍ଡ। ସନ୍ତୁଳାରେ ମସଲା ଗୁଣ୍ଡ ପଡ଼େନି। ତାକୁ କ'ଣ କରିବା, ଲୋକମାନେ ଆମେ ଘୋଡ଼େଇଦେବା, ଜାଳକୁ ସିମ୍ କରିଦେବା। ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ସିଝାସିଝି ହୁଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଲାଉ ସନ୍ତୁଳା ଆମର ପୁରାପୁରି ପ୍ରସ୍ତୁତ। ଏମିତି ଲାଉ ସନ୍ତୁଳା ରାନ୍ଧିବେ, ପିଲାମାନଙ୍କୁ ଖାଇବାକୁ ଦେବେ, ରୁଟି ସହିତ, ଭାତ ସହିତ, ଯାହା ସହିତ ଆପଣମାନେ ଖାଇବେ। ପିଲାମାନେ ବର୍ତ୍ତମାନ ବନ୍ଦନାମା କୋବି ସୁପ୍ କରିବ। ତମେମାନେ କେବେ ବି କୋବି ସୁପ୍ ପିଇନଥିବ। କୋବି ସୁପ୍ ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି। କୋବିଟାକୁ ଗରମ ପାଣିରେ ପ୍ରଥମେ ଧୋଇଦେବେ, ତାପରେ ପାଣି ଦେଇସାରିଲା ପରେ କୋବିକୁ ଦେବେ, ଟମାଟୋ ଗୋଟେ ତା ଭିତରେ ଦେଇଦେବେ। ସ୍ୱାଦ ଅନୁଯାୟୀ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା। କଞ୍ଚା ଲଙ୍କାକୁ କାଟିବେନି, ତା ଭିତରେ ଦେଇଦେବା। ଦେଇସାରିଲା ପରେ ଟିକେ ଗୋଳେଇଦେବା, କାହିଁକିନା ଲୁଣଟା ସବୁଆଡ଼େ ଯିବା ଦରକାର। ଗୋଳେଇ ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ପ୍ରେସର ଦେଇଦେବା। ବର୍ତ୍ତମାନର କୋବି ଭଲ ନୁହଁ, ସିଝିବା ପାଇଁ ସମୟ ଲାଗେ, ସେଇଥିପାଇଁ ଆମେ ଦୁଇଟା ସିଟି ଦେବା। ଏଇ ଦେଖନ୍ତୁ କୋବି ସୁପ୍ ଆମର ହେଇଗଲା। ଦେଖନ୍ତୁ ତ ବଢ଼ିଆ ହେଇଛି, ୟମି। କିଛି ଦରକାର ନାହିଁ, ଆଜିକାଲି ପିଲାମାନେ ଯେଉଁ ଡାଏଟିଂ କରୁଛନ୍ତି ତାଙ୍କୁ ଏଇସବୁ ଜିନିଷ ଖାଇବା ଉଚିତ। ଲିପି ତ ଘରେ ଏଇଗୁଡ଼ା ସବୁ କରିକି ଖାଉଛି, ମୁଁ କରିଦେଉଛି, ସେ ଖାଉଛି ଆଉ କ'ଣ। ସମସ୍ତେ ଏମିତି ଖାଅ, କୋଲେଷ୍ଟ୍ରଲ୍ ବଢ଼ାଅନି ମୋ ଭଳିଆ।
ମୁଁ ତ ବହୁତ ପ୍ରକାର ଜିନିଷ ଖାଇ ଖାଇ ମୋର କୋଲେଷ୍ଟ୍ରୋଲ ବଢ଼େଇ ଦେଇଛି। ପିଲାମାନଙ୍କୁ କହୁଛି କୋବି ସୁପ୍ କରିବ, ଏମିତି କୋବି ସୁପ୍ କରି ଖାଇବ। ମୁଁ ଆଜି ଲାଉ ପୋସ୍ତର ଗୋଟେ ଆଇଟମ୍ଟେ କରୁଛି। ଲାଉ ପୋସ୍ତର ଆଇଟମ୍ରେ ପୋସ୍ତ ନେଇଛି, 50 ଗ୍ରାମ ପୋସ୍ତ ନେଇଛି, 2 କଞ୍ଚା ଲଙ୍କା, ଏତିକି ମୁଁ ଗ୍ରାଇଣ୍ଡିଂ କରିବି। ଏଟା ହେଉଛି ଲାଉ ପୋସ୍ତ ହେବ। ଗ୍ରାଇଣ୍ଡିଂ କରିସାରିଲା ପରେ ଲାଉରେ ପୋସ୍ତ ପକାଇକି ଲାଉ ପୋସ୍ତ କରିବ। ମୁଁ କେମିତି ଲାଉ ପୋସ୍ତ କରିବି ସେଟା ବି ଦେଖେଇଦେବି। ଯେ ତେଲ ଦେଇ ତାକୁ ଗରମ କରିବେ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଖାଲି କଢ଼େଇରେ କୌଣସି ପରିବା ଦେବେନି, ତା ଭିତରେ କିଛି ଟିକେ ଜିରା ହଉ ସୋରିଷ ହଉ ଯାହା ଦେବା କଥା ଦେବେ, କିନ୍ତୁ ପୋସ୍ତକରେ ଏସବୁ ଜିନିଷ ଦିଅନ୍ତିନି, କିନ୍ତୁ ଖାଲି ତେଲରେ ତ ମୁଁ ରାନ୍ଧିପାରିବିନି। ଏଇଟା ହେଉଛି ଲାଉ। ବର୍ତ୍ତମାନ ମୁଁ ଲାଉ ସେ ଗରମ ତେଲ ଭିତରେ ଦେବି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲେ, ଯେ ଯେତିକି ଲୁଣ ଖାଇବା କଥା ଖାଇବେ, ଦେବେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, କାରଣ ଲାଉ ସିଝିବା ପାଇଁ ଟିକେ ସମୟ ଲାଗେ। ଲାଉ ଆଉ ଆଳୁ ଏ 2 ଜିନିଷ ସିଝିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ 5 ମିନିଟ୍ ହେଇଗଲା। ମୁଁ ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା କାଟିଛି, ତା ଭିତରେ ବର୍ତ୍ତମାନ ଦେବି। ଦେଖନ୍ତୁ, ମୁଁ ୱିଦାଉଟ୍ ପିଆଜ ରସୁଣରେ ଏ ପୋସ୍ତ ବାଟିଥିଲି, କିନ୍ତୁ ଲାଉରେ ମୁଁ କଞ୍ଚା ପିଆଜ ଦେଇଛି। ଯଦି ଆପଣମାନେ କଞ୍ଚା ପିଆଜ ଦେବା ପିଆଜ ରସୁଣ କିଛି ନ ଦେବେ ତାହେଲେ ତାକୁ ସ୍କିପ୍ କରିଦେବେ, କିନ୍ତୁ ମୁଁ ଟିକେ କଞ୍ଚା ପିଆଜ ଦେଇଛି। କଞ୍ଚା ପିଆଜ ଟିକେ ଦେଲେ ତା ଟେଷ୍ଟ ନିଆରା, ଲାଉ ପୋସ୍ତର ଟେଷ୍ଟ ପୁରା ନିଆରା। ଏବେ କ'ଣ କରିବି, ମୁଁ ବାଟି ରଖିଥିବା ପୋସ୍ତକୁ ତା ଭିତରେ ଦେଇଦେବି। କଞ୍ଚା ଲଙ୍କା ଦେଇଛି, ତେଣୁକରି ଶୁଖିଲା ଲଙ୍କାର ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବି ତା ଭିତରେ ଆପଣମାନେ ଦେବେନି, ପୋସ୍ତରେ ବେଶୀ ରାଗ ଦିଅନ୍ତିନି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। 10 ମିନିଟ୍ ମୁଁ କାହିଁକି ଟାଇମ୍ ନେଲି, ପୋସ୍ତ ସିଝିବ ଆଉ ଲାଉ ପିଆଜ ଟମାଟୋ ଯାହା ଯାହା ଦେଇଛି ସେଇଟା ଭଲ ଭାବରେ ସିଝିବ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲିଦେବି। ଓହ, କ'ଣ ଦେଖାଯାଉଛି, ମୋ ଲାଉ ପୋସ୍ତ ଏମିତି ହିଁ ହୁଏ। ଏବେ କିଛି ନାହିଁ, ମୁଁ ଟିକେ ଖାଲି ପିଆଜ ଦେଲି, କାହିଁକି ନା ପିଆଜ ଟିକେ ଦେଇଦେଲେ ପିଆଜଟା ପୁଣି କେମିତି ଦେବେ, କଞ୍ଚାରେ ଦେବେ। ତେଲ ପକାଇଲେ, ଲାଉ ପକାଇଲେ, ତା ଭିତରେ କଞ୍ଚା ପିଆଜ ଟିକେ ପକାଇଦେବେ। କଞ୍ଚା ପିଆଜ ପକାଇଦେଲେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ, କାହିଁକିନା ୱିଦାଉଟ୍ ରସୁଣ ପିଆଜରେ ପୋସ୍ତଟା ମୁଁ ବାଟିଥିଲି, କେବଳ ପୋସ୍ତ ଆଉ କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଂ କରିଦେଇଥିଲି। ସେଇଥିପାଇଁ ରସୁଣ ଦେବେନି, ରସୁଣ ଦେଲେ ରସୁଣିଆ ଗନ୍ଧ ହେବ, ଯେତେ ଆପଣ ଭାଜନ୍ତୁ ଯାହା କରନ୍ତୁ ରସୁଣିଆ ସ୍ମେଲ୍ ହେବ। ଦେଖନ୍ତୁ ପୁରା ୟାମି। ଏଇଟା ଟିକେ ଟାଇମ୍ ଲାଗେ, ଏଇଟା ଟିକେ ଟାଇମ୍ ଲାଗେ, କାହିଁକି ନା ଏଇଟା ହେଉଛି ବନ୍ଦନା ମାଆର ଷ୍ଟାଇଲ୍ର ଲାଉ ପୋସ୍ତ। ତାହେଲେ ଆପଣମାନେ ଘରେ ବନାନ୍ତୁ, ଶୀଘ୍ର ଶୀଘ୍ର ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ବନ୍ଦନା ମାଆର ଏ ଲାଉ ପୋସ୍ତ ପଛରେ ଆପଣମାନେ ସବୁ ଦୌଡ଼ିବେ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, 5 ମିନିଟ୍ ହେଇଗଲା। 5 ମିନିଟ୍ ଭିତରେ ଆମର ଡାଲି ଶାଗ ଏଗୁଡ଼ା ପରଫେକ୍ଟ ସିଝିଗଲା। ବର୍ତ୍ତମାନ ଆମେ କ'ଣ କରିବା, ତା ଭିତରେ ଟିକେ ମୁଁ ଅଳ୍ପ ଟିକେ ନଡ଼ିଆ କୋରା ରଖିଥିଲି, ତା ଭିତରେ ଆମେ ଦେଇଦେବା ଆଉ ଗୋଟେ ଲେମ୍ବୁ ଫାଳେ ଲେମ୍ବୁ। ଗୋଟେ ଲେମ୍ବୁକୁ 2 ଫାଳ କଲି, ସେ 2 ଫାଳ ଲେମ୍ବୁକୁ ଗୋଟେ ଫାଳ ଲେମ୍ବୁକୁ ଆମେ ଡାଲି ଭିତରେ ଦେଇଦେବା। ବର୍ତ୍ତମାନ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା।